ସୁସ୍ୱାଗତମ ପିଲାମାନେ। ଆଜି ଆମେ ଶିଶୁ ବାଟିକା ଶ୍ରେଣୀର ନୂଆ ଗପଟି ଶୁଣିବା। ଗପଟିର ନାଁ ହେଲା ଭୀମ ଓ ମଣ୍ଡାଖିଆ ଅସୁର। ପିଲାମାନେ, ତୁମେ ଅସୁର ଦେଖି ଡରୁଛ କି ନାହିଁ? ହଉ, ଗପଟି ଷ୍ଟାର୍ଟ କରିବା। ଜଙ୍ଗଲରେ ଅସୁରଟିଏ ରହୁଥିଲା। ସେ ରାତିରେ ଗାଁ ଭିତରକୁ ପଶି ମଣିଷମାନଙ୍କୁ ମାରି ଖାଉଥିଲା। ରାତି ହେଲେ ତା ଭୟରେ ଲୋକମାନେ କବାଟ ବନ୍ଦ କରିଦେଉଥିଲେ। ଦିନେ ଗାଁର ଲୋକମାନେ ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତିଦିନ ପାଳି କରି ତୁମ ପାଖକୁ ଶଗଡ଼େ ଲେଖାଏଁ ମଣ୍ଡାପିଠା ପଠେଇବୁ। ତୁମେ ଗାଁରେ ପଶି ଆଉ ଆମକୁ ହଇରାଣ କର ନାହିଁ। ଅସୁର ଲୋକମାନଙ୍କ କଥାରେ ରାଜି ହେଲା। ଲୋକମାନେ ପାଳି କରି ପ୍ରତିଦିନ ଶଗଡ଼େ ଲେଖାଏଁ ମଣ୍ଡାପିଠା ପଠେଇଲେ। ଅସୁର ଶଗଡ଼ଯାକ ମଣ୍ଡାପିଠା ସହିତ ପିଠା ନେଇଥିବା ଲୋକକୁ ମଧ୍ୟ ଖାଇଦେଉଥିଲା। ଦିନେ ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା। ତାର ଗୋଟିଏ ବୋଲି ପୁଅ। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ, ଏକଥା ଭାବି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସେହି ଗାଁରେ ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ। ବୁଢ଼ୀର କାନ୍ଦ ଶୁଣି ଭୀମ କହିଲେ, ମାଉସୀ, ତୁମେ କାନ୍ଦନା। ତୁମ ପୁଅ ବଦଳରେ ମୁଁ ପିଠା ଶଗଡ଼ ନେଇ ବଣକୁ ଯିବି। ତା ପରଦିନ ଶଗଡ଼ରେ ମଣ୍ଡାପିଠା ଧରି ଭୀମ ଜଙ୍ଗଲକୁ ଗଲେ। ସେ ବାଟଯାକ ଗୋଟା ଗୋଟା କରି ମଣ୍ଡାପିଠା ଖାଇଲେ। ଅସୁର ପାଖରେ ପହଞ୍ଚିଲା ବେଳକୁ ସବୁଯାକ ମଣ୍ଡାପିଠା ସରିଗଲା। ଶଗଡ଼ରେ ମଣ୍ଡାପିଠା ନଥିବା ଦେଖି ଅସୁର ଦାନ୍ତ କଡ଼ମଡ଼ କରି ରାଗିଗଲା। ଗର୍ଜନ କରି ଭୀମକୁ ଖାଇବା ପାଇଁ ମାଡ଼ି ଆସିଲା। ଭୀମ ତ ଭାରି ବଳୁଆ ଥିଲେ। ସେ ଅସୁରକୁ ଡରିଲେ ନାହିଁ। ଅସୁର ସହ ଲଢ଼େଇ କରି ତାକୁ ମାରିଦେଲେ। ଅସୁରକୁ ମାରିଦେବାରୁ ଗାଁ ଲୋକେ ଭୀମକୁ ଖୁବ୍ ଆଦର କଲେ। ସେଇ ଦିନଠାରୁ ଗାଁ ଲୋକେ ମନ ଖୁସିରେ ରହିଲେ। ତ ଆମେ ଭୀମ ଭଳି ବଳୁଆ ହେବା କି ନାହିଁ? ଆମେ ସମସ୍ତେ ଭୀମ ପରି ବଳବାନ ହେବା, ହେଲା?